ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଧନ୍ୟବାଦ। ଦେଇ ଏତେ ମୁଞ୍ଜା ଶୋଇଛି ନା ଉଠି ପାରୁନୁ? ତ ଉଠିକି ଗୁଦୁଡ଼ି ଏକା ଖରାରେ ଦେ, ନହେଲେ ଗୁଦୁଡ଼ି ଗନ୍ଧ କରିବ। ବେ ଉଠ ଏ ପାଟି କନା ତ ମୁଁ ବିଛଣା କାଲି ରାତିରେ ମୁତି ଦେଇଛି। ଶଳା ଦରବୁଡ଼ି ହେଲାନି, ମୁତିବା ଛାଡ଼ିପାରୁନି। ଏ ସିଂହ ମୁଁ ଶୁଣିନି ନାହିଁ, ସେ ତ ପତଳା ଝାଡ଼ା ହେଉଛି। ଆଉ ଟେନସନ୍ ନେବାର କିଛି ନାହିଁ, ମୁଁ ଅଛି। କଷି ପେଡ଼ା ପତ୍ର ନହେଲେ ଚାହା ଚୁବିକି ଖାଇଦେ ଖାଲି ପେଟର, ଝାଡ଼ା ପୁରା ଟାଇଟ୍ ହେଇଯିବ, ବୁଝିଲୁ? ମୋ ବାହାଘର 6 ବର୍ଷ ହେଲା, 6 ବର୍ଷ 5ଟା ଛୁଆ, ତଥାପି ମୋ ମନର ଗର୍ବ ନାହିଁ। ଥରେ ମୋ ଶ୍ୱଶୁର ତାକୁ ଯାଇଥିଲି, ମୋ ଶ୍ୱଶୁର କହିଲେ ଛୁଆ 6 ବର୍ଷ 5ଟା ଛୁଆ ତୁମକୁ ଖରାପ ଲାଗୁନି? ତାପରେ ମୋ ଶ୍ୱଶୁରକୁ କହିନି, ମୁଁ ପୁରା ତୁମକୁ କହିଥିଲି ତୁମ ଝିଅକୁ କେବେ ଖାଲି ପେଟ ରଖିବିନି। ମୋ ସାଙ୍ଗ ମୋତେ ଆଜି ହ୍ୱାଟ୍ସଆପ୍ରେ ମେସେଜ୍ କରିଛି, ଦେଇଛି GM। ମୁଁ ବୁଝିପାରିନି, ମୁଁ ତାକୁ ପଚାରିନି ଏଇଟା କିସ ବେ? ସେ କହିଲା ଗୁଡ଼୍ ମର୍ଣ୍ଣିଂ। ମୁଁ କହିନି ଓହୋ। ତାପରେ ମୁଁ ବି ତାକୁ GM ନେଇକି ପଢ଼ିଦେନି, ସିଏ ମୋତେ ପଚାରିଲା ଏଇଟା କିସ ଗୁଡ଼୍ ମର୍ଣ୍ଣିଂ। ମୁଁ କହିନି ନା ଗାଣ୍ଡି ମରା। ପଇସା କାଢ଼ୁ ଆଇବ? ସବୁଦିନ ତ ଆଉ ଫୁଟବଲ ଖେଳ ହେଉନି। ଫୁଟବଲ ଖେଳ ହେଲେ ସିନା ପଇସା ଆଇବ। ଛୁଆମାନେ ପାଠ ପଢ଼ୁଛନ୍ତି, ସେମିତି ଟ୍ୟୁସନ୍ ପଇସା ଦେଇଦେବ। ଆଉ ପଇସା ସରିଯିବାକୁ ବିଲକୁଲ ରୁଇ ଯାଙ୍କ କରତେ ଚାଲିଉଛି। ଖରାରେ ବୁଲି ବୁଲି ଦେଖୁନ ମୋ ଦାଢ଼ି ଖଇରା ପଡ଼ିଗଲାନି। ଟିକେ ମନ ଲଗେଇକି ଖେଳ ହେଲା। ଫୁଟବଲକୁ ପୁରା ନିଜ ବଲ୍ ଭାବିକି ଖେଳିବୁ, ଦେନେ ଗୋଲ୍ ହବ, ଆମେ ଜିତିବା, ବୁଝିଲୁ? ତୁ ମତେ ମିଛ କହିଲୁ କେନେ? ତ ମୁହଁ ତ ପିଆଜ ଗନ୍ଧ କରୁଛି। ପିଆଜ ପୂଜା ଖାଇକି ଆଇଛି। ମୁଁ ଜାଣିଥିଲି ସେ ପିଆଜ ପୂଜା ଖାଇକି ଆସିଥିବୁ। ଯାହା ଟିପାରେ ପେଳ ପୋଡ଼ି ଖାଇତେ ନୂଆ ନାହିଁ, ସେ ପିଆଜ ହିଁ ଖାଇ। ଏଠି ଲେଖା ହେଇଛି ଚିତ୍ର ଦେଖି ଏଇଟା କେଉଁ ପେଳ କୁହନ୍ତୁ। କିସ ନା ଖାଇଛି? ଏ ଦେଖୁନୁ, ଚିତ୍ର ଦେଖି ଏଟା କେଉଁ ପେଳ କୁହନ୍ତୁ ଲେଖା ହେଇଛି। ବେଟା ଲେଖା ହେଇଛି ଚିତ୍ର ଦେଖି ଏଟା କେଉଁ ଫଳ କୁହନ୍ତୁ। ତ ଶ୍ୱଶୁର ଯେ କୁନ୍ଥିକି ହଗୁଥିଲା, କୁନ୍ଥିକି ଜୋରକି ହଗି ଦେଇଛି, ତା ହାର୍ଟ ଆଟାକ୍ ହେଇଯାଇଛି, ହସ୍ପିଟାଲ ପଡ଼ିଛି, ଦେଖିବୁ ଆଇ।